ପ୍ରିୟ ଛାତ୍ରଛାତ୍ରୀଗଣ, ମୁଁ ତ୍ରିଲୋଚନ ସାର୍ ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତୁମ ପରିବେଶ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟ। ପୂର୍ବ କ୍ଲାସରେ ଆମେ ପ୍ରାଥମିକ ଚିକିତ୍ସା ବିଷୟରେ ଟିକେ ପଢ଼ିଥିଲେ। ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ, ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ କ'ଣ, ଆଉ ତାର କିଛି ଉଦାହରଣ ମଧ୍ୟ ନେଇଥିଲେ, ଯେମିତି କୁକୁର କାମୁଡ଼ିଲେ କ'ଣ କରିବ, ନାକରୁ ରକ୍ତ ପଡ଼ିଲେ କ'ଣ କରିବ, ହାତରେ ବାଣ ଫୁଟିଲେ କ'ଣ କରିବ, ପାଣିରେ ବୁଡ଼ି ଯାଇଥିଲେ ଜଣେ କ'ଣ କରିବ, ଏଇଭଳି କିଛି ଉଦାହରଣର ପ୍ରାଥମିକ ଚିକିତ୍ସା ଆମେ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ବିଷାକ୍ତ ଖାଦ୍ୟ ଖାଇଲେ କ'ଣ ହୁଏ, ବିଷାକ୍ତ କୀଟ ଦଂଶନ କଲେ କେମିତି ପ୍ରାଥମିକ ଚିକିତ୍ସା କରିବ, ସାପ କାମୁଡ଼ିଲେ କ'ଣ କରିବ ଏବଂ ତରଳ ଝାଡ଼ା ହେଲେ କ'ଣ କରିବ। ପ୍ରଥମେ ଦେଖିବା ବିଷାକ୍ତ ଖାଦ୍ୟ ଖାଇଲେ। ଜଣେ ବ୍ୟକ୍ତି ଯଦି ବିଷାକ୍ତ ଖାଦ୍ୟ ଖାଇ ଦେଇଥିବ, ଯେମିତି ଛତୁ ବା ଅନ୍ୟାନ୍ୟ କୌଣସି ବିଷାକ୍ତ ଦ୍ରବ୍ୟ ଖାଇଦେଲେ, ତାକୁ ପାଟି ବାଟେ ଆଙ୍ଗୁଳି ପୂରେଇକି ବାନ୍ତି କରେଇଦେବ କିମ୍ବା ପଟାସ ପାଣି ପିଏଇକି ମଧ୍ୟ ବାନ୍ତି କରାଯାଇ ପାରିବ। ଠିକ ଅଛି, ଆସ ଦେଖିବା ବର୍ତ୍ତମାନ ବିଷାକ୍ତ କୀଟ ଦଂଶନ କଲେ। ବିଭିନ୍ନ ପ୍ରକାର ବିଷାକ୍ତ କୀଟ ଅଛି, ଯେମିତି ବିଛା ଆଉ ବିରୁଡ଼ି। ଏଇଭଳି କୀଟ ଦଂଶନ କଲେ କ'ଣ କରିବ ନା, ଯୋଉଠି କ୍ଷତ ହେଇଥିବ ସେଇ ଜାଗାରେ ଚୂନ ପାଣିରେ ବାରମ୍ବାର ଧୋଇବ କିମ୍ବା ଚୂନ ପାଣି ଲଗା କନାକୁ ବୁଡ଼େଇ ଦେବ। ଠିକ ଅଛି, ତାପରେ ଡାକ୍ତରଖାନାକୁ ନେଇଯିବ। ଦ୍ୱିତୀୟ କଥା ଆସିଲା ସାପ। ତୃତୀୟରେ ସାପ କାମୁଡ଼ିଲେ କ'ଣ କରିବ? ସାପ କାମୁଡ଼ିଲେ ଦିଟା କଥା ଆସୁଛି, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। କ'ଣ କରିବା ଉଚିତ ନା, ସେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଏସବୁ ଖୋଲିଦେବ। ତାପରେ ଯୋଉଠି କ୍ଷତ ହେଇଥିବ ସେଇ ତା ଉପରକୁ କ୍ରେପ୍ ବ୍ୟାଣ୍ଡେଜ ସାହାଯ୍ୟରେ ହାଲକା ଭାବରେ ଗୁଡ଼େଇ ଦେବ। ଯଦି କ୍ରେପ୍ ବ୍ୟାଣ୍ଡେଜ ନଥିବ ତାହେଲେ ପତଳା କନାରେ ମଧ୍ୟ ଗୁଡ଼େଇ ପାରିବ। ଯେହେତୁ ଏହା ଏକ ପ୍ରାଣଘାତୀ, ତେଣୁ ତମେ ନିଶ୍ଚିତ ଭାବରେ ଡାକ୍ତରଖାନାକୁ ନେବ ଏବଂ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ ବ୍ୟତୀତ ଏହାର କୌଣସି ବ୍ୟବସ୍ଥା ନାହିଁ। ଏଥର କ'ଣ କରିବ ନା, ଯଦି ହାତରୁ କାମୁଡ଼ିଛି ତାହେଲେ ହାତକୁ ଛାତି ତଳକୁ ଝୁଲେଇ ରଖିବ, ଯଦି ଗୋଡ଼ରେ କାମୁଡ଼ିଛି ତାହେଲେ ତାକୁ ଟେକି ଟେକିକି ଡାକ୍ତରଖାନାକୁ ନେବ। ବୁଝିଗଲା? ଏବେ କ'ଣ କରିବା ଅନୁଚିତ ଦେଖ। ଯୋଉ ସ୍ଥାନରେ ସାପ ଦଂଶନ କରିଥିବ ତାକୁ ଧୋଇବ ନାହିଁ, ବରଫ ଘଷିବ ନାହିଁ କିମ୍ବା ଇଲେକ୍ଟ୍ରିକ ସକ୍ ଦବ ନାହିଁ, ଗୁଣିଗାରେଡ଼ି କରିବ ନାହିଁ, ବିଷ ଝାଡ଼ିବ ନାହିଁ, ମନ୍ଦିରରେ ପାଣି ଢାଳିବ ନାହିଁ, ସୁତୁଲି, କତା ଦଉଡ଼ି ଇତ୍ୟାଦିରେ ସେସବୁ ବାନ୍ଧିବ ନାହିଁ। ଠିକ ଅଛି, ଏବେ ଦେଖିବା ଆସ ତରଳ ଝାଡ଼ା ହେଲେ କ'ଣ କରିବା ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା ଆମେ କରିସାରିଲା ପରେ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ବ୍ୟକ୍ତିକୁ ଡାକ୍ତରଖାନାକୁ ନେଇକି ଯିବ। ତରଳ ଝାଡ଼ା ହେଲେ ଶିଶୁ ଦେହରେ ପାଣି କମିଯାଏ, ଫଳରେ ବହୁତ ଶୀଘ୍ର ସେ ଅଚେତ ହେଇଯାଏ। ଏ କ୍ଷେତ୍ରରେ କ'ଣ କରିବା ନା, ତାକୁ ବାରମ୍ବାର ତରଳ ଖାଦ୍ୟ ଦେବ, ଯେମିତି ଲେମ୍ବୁ ଲୁଣ ପାଣିର ସରବତ କରିକି ଦେବ କିମ୍ବା ORS powder ମଧ୍ୟ ଗୋଳେଇକି ତାକୁ ବାରମ୍ବାର ପିଏଇବ ଏବଂ ଡାକ୍ତରଖାନାକୁ ନେଇଯିବ। ଆଜିର ଅଧ୍ୟାୟଟି ଶେଷ ହେଲା। ୟା ପରେ ତୁମେ ଏଇ ଅଧ୍ୟାୟର ଯୋଉ ପ୍ରଶ୍ନ ଗୁଡ଼ିକ ଅଛି ତାକୁ କରିବ। ଠିକ ଅଛି।